ଆଚ୍ଛା ପିଲାମାନେ ଆମେ ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ ସମ୍ପର୍କରେ ପଢ଼ିବା। ଆଜିର ବିଷୟ ହେଲା ଆଣ୍ଟାର୍କଟିକା। ଏଇ ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଛି। ଏ ମହାଦେଶ ପଞ୍ଚମ ବୃହତ୍ତମ ମହାଦେଶ ଅଟେ। ଏହା ସର୍ବଦା ବରଫାଚ୍ଛନ୍ନ ଥାଏ। ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାରମାନ ସବୁ ନିର୍ମାଣ କରିଛନ୍ତି, ଯାହାର ନାଁ ସବୁ ଦିଆଯାଇଛି ଦକ୍ଷିଣ ଗାଙ୍ଗୋତ୍ରୀ ଏବଂ ମୈତ୍ରୀ। ଏ ଆଣ୍ଟାର୍କଟିକା ଚାରିପଟେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର ଘେରି ରହିଛି। ଏହାର ପ୍ରାୟ ସମସ୍ତ ଭାଗ 66 ଡିଗ୍ରୀ ଅଧେ ଦକ୍ଷିଣ ସମକ୍ଷ ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଏଠିକାର ବର୍ତ୍ତମାନ ଆମେ ଜାଣିବା ତା'ର ପ୍ରାକୃତିକ ଗଠନ। ଏ ଆଣ୍ଟାର୍କଟିକା ମହାଦେଶର ପ୍ରାକୃତିକ ଗଠନ କିପରି? ଏ ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ଦୁଇ ଭାଗରେ ବିଭକ୍ତ। ଯଥା ଗୋଟେ ହେଲା ପୂର୍ବ ଆଣ୍ଟାର୍କଟିକା, ଆଉ ଗୋଟେ ହେଲା ପଶ୍ଚିମ। ପଶ୍ଚିମ ଆଣ୍ଟାର୍କଟିକା, ଏ ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି, ଏଠି ଯେତେବେଳେ ଦେଖିବ ବରଫ। କିନ୍ତୁ ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ରହିଛି, ବୁଝିହେଲା। ତେଣୁ ପୂର୍ବ ଆଣ୍ଟାର୍କଟିକା ଏକ ବରଫାବୃତ ମାଳଭୂମି। ଏଇଟା ଇଏ ମାଳଭୂମି ସବୁବେଳେ ବରଫାବୃତ ଥାଏ, ଆଉ ପଶ୍ଚିମ ଆଣ୍ଟାର୍କଟିକା ଏଠି କେବଳ ପର୍ବତମାଳା ସବୁ ରହିଥାଏ। ତେବେ ଜଳବାୟୁ କିପରି? ଜଳବାୟୁ ସମ୍ପର୍କରେ ଜାଣିବା। ଏ ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ, ଏହା ସବୁବେଳେ ବରଫାବୃତ ରହେ। ଆଣ୍ଟାର୍କଟିକାର ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ, ସବୁଠାରୁ ଶୀତଳତମ ସ୍ଥାନ ପୃଥିବୀର, ତା ନାଁ ହେଲା କ'ଣ? ଭୋଷ୍ଟକ୍। ତା ନାଁ ହେଲା ଭୋଷ୍ଟକ୍। ଏଠାରେ ସର୍ବଦା ତୁଷାରପାତ ହୁଏ, ସମୟ ସମୟ ପ୍ରବଳ ବରଫ ଝଡ଼ ମଧ୍ୟ ହୋଇଥାଏ। ଗ୍ରୀଷ୍ମକାଳ ଏହାର ସ୍ୱଳ୍ପ ସ୍ଥାୟୀ। ଏ ଯେଉଁ ଭୋଷ୍ଟକ୍, ଏହାର ଗ୍ରୀଷ୍ମକାଳ ସ୍ୱଳ୍ପ ସ୍ଥାୟୀ, ସବୁବେଳେ ବର୍ଷ ସାରା ସେଥିରେ ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୋଇଥାଏ। ଯେତେବେଳେ ଦେଖିବ ସେତେବେଳେ ବରଫାବୃତ, ବରଫ ଆଚ୍ଛାଦିତ ହୋଇକି ରହିଥାଏ। ଆଚ୍ଛା, ଏ ଆଣ୍ଟାର୍କଟିକାର ବର୍ତ୍ତମାନ ଆମେ ଜାଣିବା ଉଦ୍ଭିଦ ଓ ଜୀବଜନ୍ତୁ। ଉଦ୍ଭିଦ ଆଉ ଜୀବଜନ୍ତୁ ମଧ୍ୟରେ ସମୁଦ୍ରକୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ରକୂଳରେ ବରଫ ତରଳିଗଲେ ଶିଉଳି ଲାଇକେନ୍ ଜନ୍ମେ। କ'ଣ କ'ଣ ଜନ୍ମେ? ଶିଉଳି ଆଉ ଲାଇକେନ୍। ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନଙ୍କର ଅଙ୍କୁରୋଦଗମ ହୁଏ ନାହିଁ। ସମୁଦ୍ରକୂଳ ବ୍ୟତୀତ ଅନ୍ୟ କୌଣସି ଠାରେ ବନ୍ୟପ୍ରାଣୀମାନେ ଦେଖାଯାଆନ୍ତି ନାହିଁ। ସମୁଦ୍ରକୂଳରେ କେବଳ ଦେଖାଯାଆନ୍ତି ପେଙ୍ଗୁଇନ୍। ସମୁଦ୍ରକୂଳରେ ପେଙ୍ଗୁଇନ୍ ନାମକ ପକ୍ଷୀ, ଏ ପକ୍ଷୀ ସେଠି ବହୁ ପରିମାଣରେ ଦେଖାଯାଆନ୍ତି। ଏମାନଙ୍କର ଦୁଇଟା ଡେଣା ଅଛି, ମାତ୍ର ଏମାନେ ବହୁ ଦୂର ଉଡ଼ି ପାରନ୍ତି ନାହିଁ। ପେଙ୍ଗୁଇନ୍ ସମୁଦ୍ରରେ ସନ୍ତରଣ କରିପାରେ, ଇଏ ସନ୍ତରଣକ୍ଷମ। ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ଠିଆ ହୋଇଥାନ୍ତି, ଡେଇଁ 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 ଡେକା ଚାଲନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଆଉ ସିଲ୍ ବାସ କରନ୍ତି। ତିମି ଏକ ସ୍ତନ୍ୟପାୟୀ ପ୍ରାଣୀ, ତିମି ବି ଦେଖାଯାଆନ୍ତି।
जे कि होची गोटे स्तन्यपायी प्राणी या को मांस तेल पाई शिकार करा जाए। सील मध्य स्तन्यपायी प्राणी या व्यतीत आंटार्कटिका रे अनेक प्रकार कीट पतंग आलबाटस पक्षी अंतरीप पारा आदि सब देखा मिले। ये महादेश साधारणत जनशून्य एठार स्थायी भाव में कई बसवास करते ना केवल अस्थायी भाव आंतर्जातिक चुक्तिनामा अनुसार यह भूखंड को व्यवहार करा जाए थाए केवल गवेषणा केन्द्र पर पृथ्वी आ महाकाश सम्बन्धी गवेषणा केन्द्र व्यवहार करा जाए थाए। वर्तमान आम जानवा किसी कतोटी प्रश्न मुझे ये प्रश्न रे देखा कारण दर्शाओ गोटे प्रथम प्रश्न देली कारण दर्शाओ कौन ने आंटार्कटिका रे स्थायी बासिंदा रहंती आंटार्कटिका रे स्थायी बासिंदा नहांती कारण दर्शेबो। द्वितीय कथा हला ये आंटार्कटिका रे ये आंटार्कटिका रे अस्थायी जनबसति अच्छी आंटार्कटिका रे अस्थायी बसति अच्छी आउ तीन नंबर हला आंटार्कटिका महादेश समग्र पृथ्वीर सार्वजनीन संपत्ति कहीं ये तीनोटी प्रश्नर उत्तर मते मोर व्हाट्सएप नंबर 9938961709 ए नंबर रे ये उत्तर करी पठेबो।